ଜୟ ମା ଦକ୍ଷିଣକାଳୀ। ଜଟଣୀ ବ୍ଲକର ନିରଞ୍ଜନପୁର ଗ୍ରାମରେ ମା ଦକ୍ଷିଣକାଳୀ ପୀଠସ୍ଥଳୀ। ସେହି ଦୟାମୟୀ, କୃପାମୟୀ, ମଙ୍ଗଳମୟୀ ମା, ଆଶିଷ ଦାୟିନୀ, ଶାନ୍ତି ମୁକ୍ତି ପ୍ରଦାୟିନୀ, ଅଭୟ ବରଦାୟିନୀ ମା ଦକ୍ଷିଣକାଳୀଙ୍କ ପାଦ ପଦ୍ମରେ କୋଟି କୋଟି ଜୁହାର। ସେହି କାଳିକାଙ୍କ ପୀଠସ୍ଥଳୀରେ ଆଜିଠାରୁ ଷୋଳ ପୂଜା ଆରମ୍ଭ। ମୁଁ ଆ ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ କରିଥିଲି, ସେଇ ମା ଦକ୍ଷିଣକାଳୀଙ୍କର ମଙ୍ଗଳ ଆଳତୀ ଉପରେ ଏକ ଭିଡ଼ିଓ କରିଥିଲି। ଆପଣମାନଙ୍କ ବହୁତ ଭଲ ପାଇବା ଥିଲା। ଆଜି ସେଇ ଯୋଗୁଁ ଭାବିଲି, ଆଜି ଗୋଟିଏ ସେଇ ମାଙ୍କ ବିଷୟରେ ଗୋଟିଏ ଭିଡ଼ିଓ ଆଜି ଆପଣମାନଙ୍କୁ ଜଣେଇବି। ତେଣୁକରି ଆଜି ଏ ଭିଡ଼ିଓଟି କଲି। ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ଜାଣିଥିବେ, ଆଜି ହେଉଛି ଆଶ୍ୱିନ ମାସର ଦ୍ୱିତୀୟା ତିଥି। ଏହି ଦ୍ୱିତୀୟା ତିଥି ଠାରୁ ଆଜି ଷୋଳ ପୂଜା ଏଇ କାଳିକାଙ୍କ ପୀଠସ୍ଥଳୀରେ ଆଜିଠାରୁ 16 ଦିନ ପର୍ଯ୍ୟନ୍ତ ଆପଣ ଗଣି ଚାଲିବେ। ଆଜି ହେଉଛି 6/10/2023, ଆଶ୍ୱିନ ମାସ ଦ୍ୱିତୀୟା ତିଥି। ଆଜିଠାରୁ 16 ଦିନ ପର୍ଯ୍ୟନ୍ତ ଏଇ ମନ୍ଦିରରେ ଷୋଳ ପୂଜା ଆରମ୍ଭ ହୁଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହୁଏ। ଏଇ ଦ୍ୱିତୀୟା, ଏଇ ଷୋଳ ପୂଜାର ମହତ୍ଵ ଟିକେ ଅଲଗା। ସବୁ ପୂଜା ଠାରୁ ଏଇ ପୂଜାର ମହତ୍ଵ ଟିକେ ନିଶ୍ଚୟ ନିଆରା। ଏହି ମାଙ୍କ ପୀଠସ୍ଥଳୀକୁ ବହୁ ଭକ୍ତମାନେ ଛୁଟି ଆସନ୍ତି ଏହି ଷୋଳ ପୂଜା ଦେଖିବା ପାଇଁ। ଏହି ଷୋଳ ପୂଜା ସନ୍ଧ୍ୟା ସମୟରେ ହୁଏ। ସନ୍ଧ୍ୟା 6:30ରୁ ଆରମ୍ଭ ହୁଏ। ସବୁ ପୂଜା ଠାରୁ ଏଇ ପୂଜା କେମିତି ଟିକେ ନିଆରା, ଆପଣମାନେ ଟିକେ ଜାଣନ୍ତୁ। ଏହି ପୂଜାରେ ଭକ୍ତମାନଙ୍କର ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ଭୋଗ ସନ୍ଧ୍ୟା ସମୟକୁ ଆସିଯାଏ ଏ ମନ୍ଦିରକୁ। ଭକ୍ତଟି ନ ଆସିଲେ ସୁଦ୍ଧା କାହା ହାତରେ ହିଁ ପଠେଇ ଦିଏ, ନେଇଯାଏ କାଳିକାଙ୍କ ପାଖକୁ ଟିକେ ଫୁଲ। ଆଜି ଦେଖିବେ, ଏହି ପୂଜା ସମୟକୁ କୁଣ୍ଡ କୁଣ୍ଡ ଫୁଲ ଆସି ପହଞ୍ଚିଯିବ, ବହୁତ ପ୍ରକାରର ଫଳ ଆସି ପହଞ୍ଚିଯିବ, ବହୁତ ପ୍ରକାର ମିଷ୍ଟାନ୍ନ ଭୋଗ ଆସି ମଧ୍ୟ ପହଞ୍ଚିଯିବ। ଆଜିଠାରୁ ବହୁତ ମାଙ୍କର ଯେଉଁ ସିନ୍ଦୁକରେ ଅଛି ଘଣ୍ଟ ବାହାର କରାଯିବ। ସେ ଘଣ୍ଟ ଆଜି ସବୁ ବାହାର କରାଯାଇ ଆଜି ଘଣ୍ଟ ବଜିଆ ହେବ। ବହୁତ ପ୍ରକାର ବାଜା ମଧ୍ୟ ବାଜିବ। ଘଣ୍ଟ, ଘଣ୍ଟା, ତୁରି ଏବଂ ଶଙ୍ଖ ଏବଂ ଆଲଟ, ଚାମର ଆଜି ସବୁ ବ୍ୟବହାର କରାଯିବ। ଷୋଡ଼ଶ ଉପଚାରରେ ଆଜି ପୂଜା କରାଯିବ, ଆଳତି ହେବ। ବହୁ ମାତ୍ରାରେ ଭକ୍ତମାନେ ଆସିବେ, ଦର୍ଶନ କରିବେ, ଭୋଗ ପ୍ରସାଦ ପାଇ ଘରକୁ ଯିବେ। ଏହି ପୂଜା ସମୟରେ ମଧ୍ୟ ଗୋଟିଏ ସର୍ତ୍ତ ଅଛି ଯେ ମହିଳା ଭକ୍ତମାନଙ୍କର ପ୍ରବେଶ ନିଷେଧ। କିମ୍ବଦନ୍ତୀ ଆଗରୁ ଅଛି ଏଇଟା। ହୁଏତ ମୋର ଏତେ ଜ୍ଞାନ ନାହିଁ, ମୁଁ ଜାଣିନି, କିନ୍ତୁ ଆମର ପୂଜାରୀ ମାନଙ୍କଠୁ ମୁଁ ଯାହା ଯେତିକି ବୁଝିଛି ଯେ ଏଇ ସମୟରେ, ଏଇ ଷୋଳ ପୂଜା ସମୟରେ 16 ଦିନ ପର୍ଯ୍ୟନ୍ତ କୌଣସି ମହିଳା ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ଆଉ ଏଇ ପୂଜା ସମୟରେ ବହୁତ ଭକ୍ତମାନେ ଘଣ୍ଟ ବଜେଇବାକୁ ଆସନ୍ତି, ବହୁତ ଭକ୍ତମାନେ ମାନସିକରେ ଆସନ୍ତି, ବହୁତ ଭକ୍ତମାନେ ଦେଖିବାକୁ ମଧ୍ୟ ଆସନ୍ତି। ଆଉ ଏଇ ଭକ୍ତମାନେ ଯିଏ ଯାହା ମାନସିକ କରନ୍ତି, ସବୁ ମାନସିକ ମଧ୍ୟ ପୂରଣ ହୁଏ। ଏବଂ ଆଉ ଗୋଟେ ମୁଖ୍ୟ ହେଲା, ଏହି ଷୋଳ ପୂଜା ସମୟରେ ଅନେକ ଭକ୍ତ ଡେଉଁରିଆ ମଧ୍ୟ ବସାନ୍ତି। ସେ ଡେଉଁରିଆ ବହୁତ ପାୱାରଫୁଲ୍ ହୁଏ। ଏହି ସମୟରେ ଯେଉଁ ଡେଉଁରିଆଟି ବସେ, ସେ ଡେଉଁରିଆର ମହତ୍ଵ ମଧ୍ୟ ଅଧିକ। ଆଉ କ'ଣ ବା ମୁଁ ଅଧିକ ମାଙ୍କ ବିଷୟରେ କହିବି? ଆପଣମାନେ ଆସିଲେ, ଦେଖିଲେ ଜାଣିପାରିବେ ମାଙ୍କର ଅଲୌକିକ ଲୀଳା। ମୁଁ ତ କିଞ୍ଚିତ ମାତ୍ର କ'ଣ ବା କହିବି? ଏଇ ମାଙ୍କର ଆଶୀର୍ବାଦ ନହେଲେ ଏତିକି କଥା ବି ମଧ୍ୟ କେହି କହିପାରିବେନି। ତା ଇଚ୍ଛା ନହେଲେ ଏତିକି ମୁଁ ଆପଣଙ୍କ ଆଗରେ, ଏଇ ଭିଡ଼ିଓ ଆଗରେ, ଏଇ କ୍ୟାମେରା ଆଗରେ ଆଜି ଯେତିକି କହିଲି, ଏତିକି ମଧ୍ୟ କାହାକୁ ଯଦି ପଚାରିବ, ଟିକେ କହିଲ ମାଙ୍କ ବିଷୟରେ କିଛି, ଗୋଟିଏ ମିନିଟ୍ ବି କେହି କହିପାରିବେନି ମାଙ୍କର ଇଚ୍ଛା ନହେଲେ। ଆପଣମାନଙ୍କୁ ମୁଁ ଆଜି ଜଣାଉଛି, ହେ ଭକ୍ତମାନେ, ଆଜି ମାଙ୍କ କଥା ଶୁଣି ଆପଣଙ୍କ ଟିକେ ମାଙ୍କ ପାଖରେ ମନ ଲଗାନ୍ତୁ, ଦେଖିବେ ଅଲୌକିକତା। ଏଇ ମାଙ୍କର ଏଇ ଭିଡ଼ିଓରେ ଯେଉଁ ଫଟୋଟି ଦିଆଯାଇଛି, ସେଇ ଫଟୋ ସହିତ ଟିକେ ଆଖି ମିଶେଇ ଦିଅନ୍ତୁ, ଆପଣ ଜାଣିପାରିବେ ଅଲୌକିକତା। ମାଙ୍କ କଥା ଟିକେ ମନରେ ଭାବି ଦିଅନ୍ତୁ, ଖାଲି ମା ଦକ୍ଷିଣକାଳୀ ବୋଲି ଟିକେ କହିଦିଅନ୍ତୁ, ଆପଣ ଜାଣିପାରିବେ ତାର ଅଲୌକିକତା। ଆଉ ମୁଁ ବିଶେଷ କିଛି କହିକି ଆପଣଙ୍କୁ ମାନେ ବୋର କରଉନି। ଆଜି ହେଉଛି 6/10/2023, ଶୁକ୍ରବାର, ଆଶ୍ୱିନ ମାସର ଦ୍ୱିତୀୟା ତିଥି। ଏହା 21/10/23 ଶନିବାର ପର୍ଯ୍ୟନ୍ତ, ଆଜିଠାରୁ ଆରମ୍ଭ ହୋଇ ସେଇ ଦିନ ସମ୍ପୂର୍ଣ୍ଣ ହେବ। ଯେଉଁଦିନ ସମ୍ପୂର୍ଣ୍ଣ ହେବ, ସେଦିନ ଆମର ଯେଉଁ ଲାଉ ବଳି ଦିଆଯିବ ଏବଂ ପ୍ରସାଦ କିଛି ରନ୍ଧନ କରାଯିବ। ସେଇ ପୂଜକମାନେ ଏହି ପ୍ରସାଦ ରନ୍ଧନ କରି ଭକ୍ତମାନଙ୍କୁ ବାଣ୍ଟନ୍ତି। ତାପରେ ପଡ଼ିବ ଗୋଟେ ଦିନ ବିଶ୍ରାମ, ତାପରେ ଦଶହରା। ଅନେକ ଆଡ଼ୁ ବହୁତ ଗାଡ଼ି ଜାମ୍ ହେବ ଗାଡ଼ି ପୂଜିବା ପାଇଁ। ଏଠି ବହୁତ ଭକ୍ତମାନଙ୍କର ଗାଡ଼ି ସବୁ ଆଣିକି ଆସିବେ ପୂଜା କରିବାକୁ ଦଶହରା ଦିନ। ଆଉ ଏ ରାସ୍ତାଘାଟ କିଛି ଜାଗା ରହିବନି ଗାଡ଼ି ପୂଜା କରିବା ପାଇଁ। ଏଇ ପୂଜାର ମହତ୍ଵ ଟିକେ ଅଲଗା, ଆପଣ ନିଜେ ଆସିଲେ ଜାଣିଲେ ଜାଣିପାରିବେ। ଭକ୍ତମାନେ କିଏ ନ ଆସିପାରିଲେ ବି ମାନେ ପଠେଇ ଦିଅନ୍ତି ସବୁ ମାଙ୍କ ପାଖରେ, ମାଙ୍କ ପାଖକୁ ପଠେଇ ଦିଅନ୍ତି। ସେ ଅଟୋମେଟିକ୍ ଯେମିତି ହେଲା ଆସି ପହଞ୍ଚିଯାଏ। ତାର ଫୁଲ ହଉ, ଭୋଗ ହଉ, ଘିଅ ହଉ, ଧୂପକାଠି ହଉ, କର୍ପୂର ହେଉ, ଯେକୌଣସି ଜିନିଷ ହଉ, ଠିକ୍ ସମୟକୁ ଆସି ପହଞ୍ଚିଯିବ। ସେଇ ମାଙ୍କ କାର୍ଯ୍ୟରେ ଆଜି ଲାଗିବ। ହଉ, ଜୟ ମା ଦକ୍ଷିଣକାଳୀ। ମୁଁ ଆଉ ବିଶେଷ କିଛି କହିପାରୁନି, କାହିଁକିନା ମୁଁ ହୃଦୟ ଭିତରେ ବି। ଜୟ ମା ଦକ୍ଷିଣ।